ନମସ୍କାର, ସୋଲୋ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଦଲିଆରେ ଉପମା କରିକି ଆପଣମାନଙ୍କୁ ଦେଖାଇବି। ଦଲିଆରେ ଉପମା ତିଆରି କରିବା ପାଇଁ ମୁଁ ଏହିସବୁ ଜିନିଷ ଗୁଡ଼ିକ ନେଇଛି। ମୁଁ ଏଠି ଗୋଟେ କପ୍ ଦଲିଆ ନେଇଛି ଆଉ 1/4 କପ୍ ସିମେଇ ନେଇଛି। ସିମେଇଟା ଏଇଠି ପୁରା ଅପ୍ସନାଲ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିମେଇରେ ବ୍ୟବହାର କରିପାରିବେ। ମୁଁ ଏଠି ଗୋଟେ କପ୍ ଦଲିଆ ପାଇଁ ଛୋଟ ଛୋଟ କାଟିକି ଗୋଟେ କପ୍ ଗାଜର, ଗୋଟେ କପ୍ କ୍ୟାପ୍ସିକମ୍ ଆଉ ଗୋଟେ କପ୍ ବନ୍ଧାକୋବି ନେଇଛି। ଅଧା କପ୍ରୁ ଟିକେ ବେଶୀ ଗ୍ରୀନ୍ ମଟର ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପରିବା ଏଥିରେ ବ୍ୟବହାର କରିପାରିବେ। ୟା ଛଡ଼ା ମୁଁ ଏଠି ଗୋଟେ ଚାମଚ କଞ୍ଚା ବୁଟ ଡାଲି, 4-5 କଞ୍ଚା ଲଙ୍କା, ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଏବଂ କିଛି ଭୃଷଙ୍ଗ ପତ୍ର ନେଇଛି। ଏବେ ଗୋଟେ କଡ଼େଇଟେ ବସେଇକି ଗରମ କରିଦେବା। ଏଇ ଗରମ କଡ଼େଇରେ ମୁଁ ଏବେ ଗୋଟେ ବଡ଼ ଚାମଚ ତେଲ ଦେଇଛି, ତାପରେ ସୋରିଷ ପକେଇଲି, ଗୋଟା ଜିରା, ବୁଟ ଡାଲି, ଏବେ ଦେଖନ୍ତୁ ଆମର ସୋରିଷ ଜିରା ବୁଟ ଡାଲି ସବୁ ଧୀରେ ଧୀରେ ଫୁଟିବା ପାଇଁ ଆରମ୍ଭ କଲାଣି। ଏବେ ନେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବି, ତାପରେ ଭୃଷଙ୍ଗ ପତ୍ରକୁ ମଧ୍ୟ ଦେବି। ଗୋଟା ମସଲାକୁ ସବୁ ଆଉ କିଛି ସମୟ ପାଇଁ ଭାଜି ଦେବା। ଏବେ ଦେଖନ୍ତୁ ଏସବୁ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ପରେ ଗୋଟେ ସବୁତକ ପରିବା ଏଥିରେ ପକେଇବି। ପ୍ରଥମେ ମୁଁ ଏଠି କଟା ହେଇଥିବା କ୍ୟାପ୍ସିକମ୍ ଦେଲି, ତାପରେ ଏବେ ବନ୍ଧାକୋବି, ଗ୍ରୀନ୍ ମଟର, ତାପରେ ଛୋଟ ଛୋଟ କଟା ହେଇଥିବା ଗାଜରକୁ ମଧ୍ୟ ଦେଇଦେଲି। ଏସବୁ ପରିବାକୁ ମୁଁ ଏବେ ପୁରା ହାଇ ଫ୍ଲେମ୍ରେ 1-2 ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜିଦେବି। ଆପଣମାନେ ଦେଖିବେ ଯେଉଁ ପରିବା ଧୋଇକି ଆମେ ନେଇଥିବୁ ସେ ପରିବାରୁ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ପରିବା ତକ ଭାଜିନେବେ। ମୁଁ ଏଠି ଲୁଣ ଜମା ପକେଇନି, କାହିଁକିନା ଲୁଣ ପକେଇଲେ ସେଥିରୁ ପାଣି ବି ବାହାରିବ, ତାପରେ ପରିବା ବି ବେଶୀ ସିଝିଯିବ। ଦେଖନ୍ତୁ ଏବେ 1-2 ପ୍ରାୟ ମୋର ଭାଜିଦେଲେଣି ପରିବାକୁ, ଏବେ ପାଣି ବି ପୁରା ଶୁଖିଯାଇଛି। ଦଲିଆ ଦେବା, ତାପରେ ନେଇଥିବା ସିମେଇକୁ ମଧ୍ୟ ଦେଇଦେବା। ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି ଏଥିରେ ସିମେଇ ପୁରା ଅପ୍ସନାଲ ଅଛି, ଆପଣମାନେ ଚାହିଁଲେ ଏଥିରେ ବ୍ୟବହାର କରିପାରିବେ। ଯେହେତୁ ମୋ ପାଖରେ ଅଳ୍ପ ସିମେଇ ଥିଲା ସେଥିପାଇଁ ମୁଁ ଏଇ ଦଲିଆରେ ଏଇଟାକୁ ମିଶାଇ ଦେଉଛି, ନହେଲେ ଏଥିରେ ସିମେଇ ମିଶାଇବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଖାଲି ଦଲିଆରେ ଏଇଟାକୁ କରିପାରିବେ। ଏବେ ପରିବା ଆଉ ଦଲିଆକୁ ଭଲରେ ମିଶାଇଦେବା, ପୁଣି ସେଇ ହାଇ ଫ୍ଲେମ୍ରେ 2-3 ଭଲ ଭାବରେ ଭାଜିବା, ଯେମିତି ଦଲିଆ ଭଲରେ ଭାଜି ହେଇଯିବ।
ଏବେ ଦେଖନ୍ତୁ ଦଲିଆଟା ଭାଜି ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଦଲିଆ, ପରିବା ଓ ଲୁଣକୁ ଭଲ ଭାବରେ ମିଶାଇଦେବା। ମୁଁ ଏଇଟା କଡ଼େଇରେ କରିଛି, ଆପଣ ଚାହିଁଲେ ଏଇଟାକୁ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ, ପୁରା ସେମ୍ ପ୍ରୋସେସ୍ରେ ହେବ। ମୁଁ ଏଠି 3-4 କପ୍ ପାଣି ଗରମ କରିକି ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ମିଶାଇଦେବି। ଆମେ ଯେତିକି ଦଲିଆ ନେଇଥିବ ତା'ର ଡବଲ ପାଣି ଦେଲେ ଏଇଟା ଠିକ୍ ହୋଇଯିବ। ମୁଁ ଗରମ ପାଣି ଏଥିରେ ବ୍ୟବହାର କଲି କାହିଁକିନା ଏଇଟା ଟିକିଏ ଜଲ୍ଦି ହୋଇଯିବ। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ପାଣି ଏବେ ପୁରା ଫୁଟିବାକୁ ଆରମ୍ଭ କଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା, ମାନେ ଲୋ ଫ୍ଲେମ୍ କରିଦେବା। ଏବେ ଆମେ ଏହାକୁ ଘୋଡ଼େଇଦେବା, ଏଇଟା ପାଖାପାଖି 4-5 ମିନିଟ୍ ଲାଗିବ ହେବା ପାଇଁ। ଏବେ ଦେଖନ୍ତୁ ଆମର ଦଲିଆ ପୁରା ହୋଇଯାଇଛି। ବର୍ତ୍ତମାନ ମୁଁ ଚୁନ୍ ଚୁନ୍ କାଟିକି ଧନିଆ ପତ୍ର ରଖିଥିଲି, ତାକୁ ଏବେ ପକାଇଦେବି। ଏବଂ ଏହାକୁ ଏବେ ଆମେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ ସବୁ ଭେଜିଟେବଲ୍ସର କଲର୍ ପୁରା ସେମିତି ହେଇକି ଅଛି, ଆଉ ଦଲିଆଟା ପୁରା ଭଲ ଭାବରେ ସିଝି ଯାଇଛି ଆଉ ଗୋଟା ଗୋଟା ହେଇକି ରହିଛି, ମାନେ ବେଶୀ ଘାଣ୍ଟି ଯାଇନି। ବର୍ତ୍ତମାନ ଆମର ଦଲିଆ ଉପମା ହୋଇଗଲା। ଘରେ ଏହାକୁ ତିଆରି କରନ୍ତୁ, ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ।